এই গল্পটা বেশি নতুন এই গল্পটা বেশি এটা উৎসবকালে খাই উৎসবকালে খাই খেলে বসা করি ମୁଁ ଆଜି ଆପଣଙ୍କୁ ପ୍ରପର୍ଟି ଗଜେନ୍ଦ୍ର ହାତୀ ଦିନେ ପାଣି ପିଉଥିବା ବେଳେ ତାକୁ ସେଇ ପୋଖରୀରେ ରହୁଥିବା ଏକ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀର କବଳରୁ ମୁକୁଳି ପାରୁନଥିଲା। ଦଳର ଅନ୍ୟ ହାତୀମାନେ ମଧ୍ୟ ଗଜେନ୍ଦ୍ରକୁ କୌଣସି ସାହାଯ୍ୟ କରିପାରିନଥିଲେ। ଏହି ସମୟରେ ବିଷ୍ଣୁ ସେଠି ଆବିର୍ଭାବ ହୋଇଥିଲେ ଓ ଗଜେନ୍ଦ୍ରକୁ ବିପଦରୁ ଉଦ୍ଧାର କରିଥିଲେ। ଏ ଥିଲା ସତ୍ୟଯୁଗର କଥା। ଏଥିରେ ବହୁଥିବା ସହର ବଜାର ରେଳପଥ ରାଜପଥ କେନାଲ ପରି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସମ୍ପ୍ରସାରଣ ହାତୀଙ୍କ ବାସସ୍ଥାନ ଏବେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଫଳରେ ହାତୀମାନେ ଏବେ ଗାଁ ପାଖକୁ ଚାଲି ଆସୁଛନ୍ତି ଏବଂ ଆମମାନଙ୍କର ରାଜ କେନା ଫସଲ ବଞ୍ଚାଇବା ପାଇଁ ଛୋଟ ବଡ଼ ବନ୍ୟଜନ୍ତୁଙ୍କ ଶିକାର କରିବା ପାଇଁ ଆମେ ଜମିରେ ଯେଉଁ ବେଆଇନ ବିଦ୍ୟୁତ ତାର ଘେରି ବିଛୁଛେ ତା ସହ ଖୋଲା ଟ୍ରାନ୍ସଫର୍ମର ନଈ ପଡ଼ୁଥିବା ତାର ବିଦ୍ୟୁତ ଖୁଣ୍ଟରେ ଭଙ୍ଗା ଇନ୍ସୁଲେଟର ବା ବିନା ଇନ୍ସୁଲେଟରରେ ଥିବା ଷ୍ଟେ ୱେୟାର ବିଦ୍ୟୁତ ତାରରେ ବାଜୁଥିବା ବା ମାଡ଼ିଥିବା ଗଛ ଲତା ଓ ଏହାକୁ ସଂଯୋଗ କରୁଥିବା ତାର ଫ୍ୟୁଜ୍ରେ ସରୁ ତାର ବଦଳରେ ମୋଟା ତାର ବା ଅଧିକ ଆମ୍ପିୟର ଫ୍ୟୁଜ୍ର ବ୍ୟବହାର ଆଦି କାରଣ ପାଇଁ ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 30 ଭାଗ